ଅଫିସର ରଥ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମନାସାମ୍ନାକୁ। ଯେଉଁଭଳି ଭାବରେ ଆପଣ ଭେଟିଛନ୍ତି ରାଜ୍ୟପାଳ ଯିଏକି କୁଳାଧିପତି ଅଛନ୍ତି ସମସ୍ତ ବିଶ୍ୱବିଦ୍ୟାଳୟର, ଏବଂ ଯେତେବେଳେ ସୁପ୍ରିମକୋର୍ଟ ଷ୍ଟେ ଦେଇସାରିଲେ ତାପରେ ବି ଓପିଏସ୍ସି ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଜାରି ରହିବା, ଯାହାକୁ ନେଇକି ଆପଣମାନେ ଆପତ୍ତି ଦର୍ଶାଇଛନ୍ତି, ଯେତେବେଳେ କୋର୍ଟ ସୁପ୍ରିମକୋର୍ଟ ତିନି ମାସ ପାଇଁ ରହିତାଦେଶ ଦେଲେ ତାପରେ ବି ଜବରଦସ୍ତି କରିବା, ଅବମାନନା କରିକି କରିବା, କ'ଣ ଉଦ୍ଦେଶ୍ୟ ଆପଣଙ୍କୁ ଲାଗୁଛି? ଇଟ୍ସ ଏ ଆରୋଗାନ୍ସ ଆକ୍ଚୁଆଲି, ଯେ ଆମେ ଯାହା ଚାହିଁବୁ ଏଇଟା ଆମେ ଚାହିଁଛୁ, ଜୁନ୍ ଭିତରେ ସବୁ ରିକ୍ରୁଟମେଣ୍ଟ କରିବୁ, ତେଣୁ ଆମେ ରିକ୍ରୁଟମେଣ୍ଟ କରିଦେବୁ। ଅର୍ଥାତ୍ ଦେଶର ସର୍ବୋଚ୍ଚ ଅଦାଲତକୁ ବି ସମ୍ମାନ ନାହିଁ? ସମ୍ମାନ ନାହିଁ, ସେମାନେ ସମ୍ମାନ ଦେବା ପାଇଁ ଚାହୁଁନାହାନ୍ତି। ଏଇଟା ଅଲରେଡ଼ି ଯେଉଁ ଇସ୍ୟୁ ସୁପ୍ରିମକୋର୍ଟ ଯେତେବେଳେ ଷ୍ଟେ ଦେଇଛି, ଏମାନେ ସେଥିରେ କୌଣସି କାର୍ଯ୍ୟ କରିବା କଥା ନୁହେଁ, ଆଗକୁ ବଢ଼ିବା କଥା ନୁହେଁ। ଷ୍ଟେ ମାନେ ଯେଉଁଠାରେ ହେଲା ସେଇଠି ରହିବ। ଆଜ୍ଞା, ଇଭିନ୍ ତୁମେ ଆଡ଼ଭର୍ଟାଇଜ୍ କରିଛି, ଏମାନେ କହୁଛନ୍ତି ଆମେ ଆଡ଼ଭର୍ଟାଇଜ୍ କରୁଛୁ, ପ୍ରୋସେସ୍ କରିବୁ, ଦ୍ୟାଟ୍ ଇଜ୍ ନଟ୍ ଜଷ୍ଟିଫିକେସନ୍। ଆଜ୍ଞା, ତାପରେ ବି ନୋଟିଫିକେସନ୍ ହେଲା? ହଁ, ନୋଟିଫିକେସନ୍ ହୋଇସାରିଛି। ତ ନୋଟିଫିକେସନ୍ ଯେତେବେଳେ ନୋଟିଫିକେସନ୍ ସୁପ୍ରିମକୋର୍ଟ ଏହାର ଷ୍ଟେ ଦେଲା, ଷ୍ଟେ ଦେଲା ପରେ ଓଡ଼ିଶା ସରକାର କିମ୍ବା ଓପିଏସ୍ସି ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆଗକୁ ବଢ଼ାଇବା କଥା ନୁହେଁ। ଏଇଟା କୋର୍ଟଙ୍କର ଅବମାନନା ନୁହେଁ କି? କୋର୍ଟ ଅବମାନନା ହେବ, କୋର୍ଟ ଯଦି ଅର୍ଡ଼ର ଟୁ ଇନ୍ଡାଇରେକ୍ଟଲି କୋର୍ଟ ଅବମାନନା ହେବ। ଆପଣ ଆଜି କ'ଣ ପ୍ରେୟାର କଲେ ରାଜ୍ୟପାଳଙ୍କୁ, କୁଳାଧିପତିଙ୍କୁ? ଆଜି ଆମେ ଯାଇଥିଲୁ ତାଙ୍କୁ କହିବାକୁ ଯେ ସାର୍, ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଆଗରୁ UGC ଗାଇଡ଼ଲାଇନ୍ ଆସୁଥିଲା, UGC ରେଗୁଲେସନ୍ ଆସୁନଥିଲା, ଏଇଥର ଯେଉଁ ରେଗୁଲେସନ୍ ହେଇଛି, ଏ ରେଗୁଲେସନ୍ ବଳରେ ଏଇଟା ମ୍ୟାଣ୍ଡେଟରି ସମସ୍ତେ ଏଇଟାକୁ ଗ୍ରହଣ କରିବାକୁ ବାଧ୍ୟ। ଆଜ୍ଞା, ଇନଫ୍ୟାକ୍ଟ ମୁଁ ତାଙ୍କୁ କହିଥିଲି ଯେ UGC ରେଗୁଲେସନ୍ 2010 ମସିହାରେ ଗୋଟେ ରେଗୁଲେସନ୍ ଆସିଥିଲା, ସେ 2010 ମସିହା ରେଗୁଲେସନ୍ ବିହାର ଗଭର୍ଣ୍ଣମେଣ୍ଟ ଫଲୋ କରିନଥିଲା ବୋଲି ବିହାରର ଯେଉଁ ତାଙ୍କର ଚାନ୍ସେଲର, ସିଏ କିଛି ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ କରିଥିଲେ, 6 ଜଣ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ କରିଥିଲେ, 4 ଜଣ ପ୍ରୋ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ କରିଥିଲେ। ଆଜ୍ଞା, ସେତେବେଳେ କୋର୍ଟ ଯେତେବେଳେ ମାମଲା ଯେତେବେଳେ କୋର୍ଟକୁ ଗଲା, ପାଟନା ହାଇକୋର୍ଟ ଟୋଟାଲ 6 ଜଣ ଆପଏଣ୍ଟମେଣ୍ଟ, 4 ଜଣ ପ୍ରୋ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ କ୍ୟାନସଲ୍ କଲା ଚାନ୍ସେଲଙ୍କର। ଆଜ୍ଞା, ସେଇ ଗ୍ରାଉଣ୍ଡରେ ଯେ UGC ରେଗୁଲେସନ୍ ଫଲୋ କରାଯାଇ ନାହିଁ, ଗଭର୍ଣ୍ଣମେଣ୍ଟ ରେଗୁଲେସନ୍ ଫଲୋ କରାଯାଇନି, ତେଣୁ ଦିସ୍ ଇଜ୍ ନଟ୍ ଟେନେବୁଲ୍। ଓକେ, ପ୍ରଫେସର ରଥ, ଗୋଟେ କଥା, 2018 ରେଗୁଲେସନ୍ ସେଠିକି ଆସୁଛି, 2000 ଆଜ୍ଞା ଭାଓଲେସନ୍ ହେଉଛି, 2020 ରାଜ୍ୟ ସରକାର ଆଣିଲେ ଅଧିନିୟମ, ଯେ ରାଜ୍ୟ ସରକାର କ'ଣ ଜାଣିନଥିଲେ ଏଭଳି ଗୋଟେ ରେଗୁଲେସନ୍ ଅଛି UGC ର? ରାଜ୍ୟ ସରକାର ଜାଣିଥିଲେ, ରାଜ୍ୟ ସରକାର ଜାଣିଥିଲେ ଭଲକରି, ଖାଲି ସେ ନୁହେଁ, 2020 ମସିହାରେ ବି ନୂଆ ଏଜୁକେସନ୍ ପଲିସିରେ ପ୍ରଥମେ କୁହାଯାଇଛି ଆମେ କ୍ୱାଲିଟି ଅଫ୍ ହାୟର ଏଜୁକେସନ୍ ଇମ୍ପ୍ରୁଭ୍ କରିବା ପାଇଁ ଅଟୋନମି ଅଫ୍ ଦି ୟୁନିଭର୍ସିଟି ଇଜ୍ ରିଷ୍ଟୋର୍ଡ଼। ଆଜ୍ଞା, ଏମାନେ କହୁଛନ୍ତି ଯେ ଆମେ ଟଙ୍କା ଦେଉଛୁ, ଆମେ ଜମି ଦେଇଛୁ, ଆମେ ସବୁ ଦେଇଛୁ, ତେଣୁ ଆମର କଣ୍ଟ୍ରୋଲ୍ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ଆମେ କହିଥିଲୁ ଯେ ସାର୍, ଲଣ୍ଡନରେ କିଙ୍ଗ ଜର୍ଜ ସେତେବେଳେ ଜମି ଦେଇଥିଲେ, ଟଙ୍କା ବି ଦେଇଥିଲେ, ତାଙ୍କ ନାଁରେ କରାଗଲା ଜର୍ଜ କିଙ୍ଗ ଜର୍ଜ କଲେଜ କରାଗଲା, କିନ୍ତୁ ସେତେବେଳେ ସେ କହିଥିଲେ ଯେ ଥରେ ହେଇସାରିଲା ପରେ ମୁଁ ଏଥିରେ ଇଣ୍ଟରଫେୟର କରିବିନି, ମୋର କୌଣସି ରୋଲ୍ ନାହିଁ, ଦ୍ୟାଟ୍ ଇଟ୍ ୱିଲ୍ ବି ଗଭର୍ଣ୍ଣ ବାଇ ଦ ଗଭର୍ଣ୍ଣିଂ ବଡ଼ି, ଦ ଗଭର୍ଣ୍ଣିଂ କାଉନସିଲ୍, ତାଙ୍କର ଯେଉଁ ନିୟମ ରେଗୁଲେସନ୍ ହେବ ସେତେ, ମାନେ କିଙ୍ଗ ରାଜାଙ୍କର କୌଣସି ହସ୍ତକ୍ଷେପ ରହିବ ନାହିଁ। ଆଜ୍ଞା, ଏଇ ଯେଉଁ କଥା ଯେଉଁ ଆମେ ଜମି ଦେଇଛୁ, ଆମେ ସେଥିପାଇଁ ଆମେ ହସ୍ତକ୍ଷେପ କରିବୁ, ଏଇଟା କ'ଣ କେବଳ ଓଡ଼ିଶାରେ ଓଡ଼ିଶା ସରକାର କେବଳ ଜମି ଦେଇଛନ୍ତି, ବାକି ରାଜ୍ୟରେ କ'ଣ ସରକାର ଜମି ଦେଉଛି? ଜମି ଦିଆହେଉଛି, ତାହେଲେ ଓଡ଼ିଶା ସରକାରଙ୍କର ଇଏ କାହିଁକି ଯେଉଁ ସ୍ୱାୟତ୍ତତାରେ ହସ୍ତକ୍ଷେପ କରିବା ବା ରେଗୁଲେସନ୍କୁ ଭାଓଲେସନ୍ କରିବା? ଗୋଟେ ରେଗୁଲେସନ୍ ଅଛି, ନିୟମ ଅଛି, ଯେଉଁଟା ସାରା ଦେଶ ପାଇଁ, ତା'ର ବହିର୍ଭୂତ କାର୍ଯ୍ୟ କରିବା, ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ୟା ପଛରେ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବ୍ୟୁରୋକ୍ରାସି, ଏଠି ଯେଉଁ ଆମର ଅମଲାତନ୍ତ୍ର, ଆଜ୍ଞା, ସେ ଅମଲାତନ୍ତ୍ର ଚାହୁଁଛି ଆମେ ସବୁ କଣ୍ଟ୍ରୋଲ୍ କରିବୁ,